ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଆଜି ଜାଣିବା ହୋମଗାର୍ଡ଼ର ଯେଉଁ ନୂଆ ଭେକେନ୍ସି ଆସିଛି, ସେ ଭେକେନ୍ସିର କ୍ୱାଲିଫିକେସନ୍ କ'ଣ ରହୁଛି ଆଉ ତା'ର paper, physical, medical, selection process ପୁରା ଆମେ ତା ବିଷୟରେ ଆଜି ଏ ଭିଡ଼ିଓରେ ଜାଣିପାରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଫାର୍ଷ୍ଟ ଜିନିଷ ହେଲା, ୟାର ଏଜ୍ କେତେ ମାଗୁଛି? ଏଜ୍ ଆପଣମାନଙ୍କର 20 ବର୍ଷରୁ 60 ବର୍ଷ ଭିତରେ ହେଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ମାତ୍ର ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଦରକାର। ହୋମଗାର୍ଡ଼ରେ ଆପଣମାନେ ଫର୍ମ ଭରିପାରିବେ। ଗୋଟେ ଜିନିଷ ରହିଲା, ଏଥିରେ କୌଣସି ପ୍ରକାରର ଏକ୍ଜାମ୍ ହେବ ନାହିଁ। ଯେଉଁ ପିଲାମାନେ ମୋତେ କମେଣ୍ଟ କରୁଥିଲେ, ଭାଇ ୟାର ଏକ୍ଜାମ୍ କ'ଣ ହେବ, କ'ଣ ପେପର୍ ହେବ, କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସିବ, କୌଣସି ଏକ୍ଜାମ୍ ୟାର ନାହିଁ। ଆପଣମାନେ କେବଳ ଫିଜିକାଲ୍ ଦେବେ, କାହିଁକିନା ପଞ୍ଚମ ଶ୍ରେଣୀ ପାସ୍ ରହୁଛି। ପୂର୍ବରୁ ବି ଇଏ କିଛି ଆପଣମାନଙ୍କର ଫିଜିକାଲ୍ ନେଉଥିଲା, ରିଟିନ୍ ନେଉନଥିଲା। ଏଥର ବି ଇଏ ସେମିତି କରିବ। ୟାର ନୋଟିସ୍ ବି ଗୋଟେ ଆସିଛି, ସେ ନୋଟିସ୍ ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଥିରେ ଇଏ କ'ଣ ଚାକିରି କ'ଣ ରହିବ? ଇଏ କଣ୍ଟ୍ରାଚୁଆଲ୍ ଭଳିଆ ଚାକିରି ରହିବ। ଆପଣମାନଙ୍କର ଡେଲି ୱେଜେସ୍ ଭଳିଆ ଆପଣମାନଙ୍କର 612 ଟଙ୍କା ଆପଣମାନଙ୍କୁ ସାଲେରୀ ମିଳିବ। ଏଥିରେ ଆପଣମାନେ କିଛି ଦିନ ଚାକିରି କଲା ପରେ ଫାୟାରମ୍ୟାନ୍ରେ ଆପଣମାନଙ୍କର କୋଟା ବି ଏଥିପାଇଁ 10% ରିଜର୍ଭେସନ୍ ରହୁଛି। ଫ୍ରେଣ୍ଡସ୍, ଇଏ ଆପଣମାନଙ୍କର ହୋମଗାର୍ଡ଼ର ଫାର୍ଷ୍ଟ ପେଜ୍ ଆପଣମାନଙ୍କ ସାମ୍ନାରେ ଆସିଯାଇଛି। ଏଠି ଆପଣମାନଙ୍କର ଦେଖନ୍ତୁ, ଡେଟ୍ ଆପଣମାନଙ୍କର ପବ୍ଲିଶ ଡେଟ୍ ଦେଇଛି, ଆପଣମାନଙ୍କର କଳାହାଣ୍ଡି ହେଡ଼କ୍ୱାର୍ଟର, ଏ ସବୁ ଜିନିଷ ଆପଣମାନଙ୍କର। ୟା ପରେ ଆପଣମାନଙ୍କର ଦେଖନ୍ତୁ, ଇଏ ଫାର୍ଷ୍ଟ ଜିନିଷ ହେଲା, ହୋମଗାର୍ଡ଼ କାହା ଅଣ୍ଡରରେ ଆସେ? ହୋମଗାର୍ଡ଼ ଆପଣମାନଙ୍କର ଏସ୍ପିଙ୍କ ଅଣ୍ଡରରେ ଆସେ। ୟାର ଆପଣମାନଙ୍କର ସାଲେରୀ ପାଖରୁ ନେଇକି ଲିଭ୍ ପର୍ଯ୍ୟନ୍ତ ସବୁ ଜିନିଷ ଏସ୍ପି ହ୍ୟାଣ୍ଡେଲ୍ କରନ୍ତି। ଏଥିରେ ଗଭର୍ଣ୍ଣମେଣ୍ଟର କୌଣସି ଇଣ୍ଟରଫେୟାର ନଥାଏ। ୟା ପରେ ଆମେ ଦେଖିବା, ଏଥିରେ ପୁରା ଜିନିଷ ଆପଣମାନଙ୍କର ଲେଖାଯାଇଛି। ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ସୂଚନା, କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ପୁଲିସ ଥାନାଗୁଡ଼ିକ ଗୃହରକ୍ଷୀ ପଦବୀ ନିମ୍ନଲିଖିତ ସଂଖ୍ୟାରେ ଖାଲି ଅଛି। ଦେଖନ୍ତୁ, ଏଠି ପୁରା ଜିନିଷ ଆପଣମାନଙ୍କୁ ଦେଇଛି। ଏଇ ହେଉଛି ଆପଣମାନଙ୍କର କଳାହାଣ୍ଡି ଜିଲ୍ଲାର ଯେତିକି ଥାନା ଅଛି, ସବୁ ଥାନାରେ କେତେ କେତେ ପଦବୀ ଖାଲି ଅଛି ତା ବିଷୟରେ ଏଠି ଦେଇଛି। ଆପଣମାନଙ୍କର ଭବାନୀପାଟଣା ଟାଉନ୍ ଥାନାରେ 8ଟା ସିଟ୍ ଖାଲି ଅଛି, ଭବାନୀପାଟଣା ସଦରରେ 6ଟି ଅଛି। ଏଠି ସବୁ ଆପଣମାନଙ୍କର ମିଶେଇକି 60ଟା ପୋଷ୍ଟ ଅଛି। ଇଏ କେଉଁଥିପାଇଁ ଏ ପିଡିଏଫ୍ଟା ଦେଇଛି ନା କଳାହାଣ୍ଡି ପାଇଁ। ବାକି ସମସ୍ତଙ୍କର ବି ପିଡିଏଫ୍ ଆସୁଛି। ଆପଣମାନେ କେମିତି ଜାଣିବେ ସେ ବିଷୟରେ ବି ମୁଁ ଆପଣଙ୍କୁ କହୁଛି। ଆବେଦନ ଆପଣମାନଙ୍କର କେବେଠୁ ଅଛି? 15 ତାରିଖ ପାଖରୁ ଆପଣମାନଙ୍କର ଆବେଦନ ଚାଲୁ ହୋଇଯାଇଛି। ଆଉ ଆପଣମାନଙ୍କର ଆବେଦନ କେତେ ତାରିଖ ପର୍ଯ୍ୟନ୍ତ ଅଛି? 1 ତାରିଖ ପର୍ଯ୍ୟନ୍ତ ଅଛି, ମାନେ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଯେଉଁ ପଠେଇବେ, ଆପଣମାନଙ୍କର ଆଡ୍ରେସ୍ କ'ଣ ନା ଏଇ ଆଡ୍ରେସ୍ରେ ଆପଣମାନେ ପଠେଇବେ। ଭବାନୀପାଟଣା ଆପଣମାନଙ୍କର ଯେଉଁ ନମ୍ବର ଦେଇଛି, ଏଇ ପିନ୍କୋଡ଼୍ ନମ୍ବରରେ ଆପଣମାନେ ପଠେଇବେ। ଏଠି ଆଉ ଗୋଟେ ଜିନିଷ ରହିଛି, ଏଥିରେ ଯେଉଁମାନଙ୍କର କିଛି କିଛି ଜିନିଷ ଆପଣମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ସେଥିରେ ସେଇମାନଙ୍କୁ ଅଧିକ ବେନିଫିଟ୍ ମିଳିବ। ଯେମିତିକି ଏଇଠି ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ କମ୍ପ୍ୟୁଟର ଜାଣିଛନ୍ତି, ବିମାନ ଚାଳନ ଜାଣିଛନ୍ତି, ତାପରେ ଆପଣମାନଙ୍କର ଯେଉଁମାନେ ବିଦ୍ୟୁତ ମିସ୍ତ୍ରୀ ଅଛନ୍ତି, ପାଇପ୍ ମିସ୍ତ୍ରୀ, ରୋଷେଇଆ, ବଢ଼ିଆ, ବଢ଼ିଆ ମତଲବ ଯେଉଁମାନେ କାର୍ପେଣ୍ଟର ଅଛନ୍ତି, ରାଜମିସ୍ତ୍ରୀ, ଏଇ ଜ୍ଞାନ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କ ପାଇଁ ଏଠି ବେନିଫିଟ୍ ବେଶୀ ରହିବ। ଆଉ ଏଠି ଆପଣମାନଙ୍କର ଯେଉଁ ଆପଣମାନଙ୍କର ଯେଉଁ ଡିସିଏ ଅଛି, ଡିସିଏ ଯେଉଁ ଆପଣମାନଙ୍କର ଅଛି, ଯେଉଁଟା ଭତ୍ତା ଆପଣମାନଙ୍କୁ ମିଳେ, ଡ୍ୟୁଟି କଲ୍ ଆଲାଉନ୍ସ ଯେଉଁଟା ମିଳେ ଆପଣମାନଙ୍କୁ, ସେଇଟା ଡେଲି ୱେଜେସ୍ ବେସିସ୍ରେ ଆପଣମାନଙ୍କୁ କେତେ ଟଙ୍କା ଆପଣମାନଙ୍କର ମିଳିବ ନା 612 ଟଙ୍କା ଆପଣମାନଙ୍କର ମିଳିବ। ଆଉ ଆପଣମାନଙ୍କର ଖାଲି ପଦବୀ ଆପଣମାନେ ଜାଣିନେଲେ, ଆପଣମାନଙ୍କର 60 ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଜିନିଷ ଦେଇଛି? ଯୋଗ୍ୟତା ଦେଖନ୍ତୁ, ଏଠି ଯୋଗ୍ୟତାରେ ଆପଣମାନଙ୍କର ପ୍ରାର୍ଥୀ ଜଣେ ନାଗରିକ, ଭାରତୀୟ ନାଗରିକ ହେଇଥିବା ଦରକାର। ତାଙ୍କର ବୟସ 1/1/2025 ସୁଦ୍ଧା 20ରୁ କମ୍ କିମ୍ବା 60ରୁ ଅଧିକ ହୋଇନଥିବ। ମାନେ 20ରୁ ଆପଣମାନଙ୍କର 60 ବର୍ଷ ଭିତରେ ଆପଣମାନଙ୍କର 1/1/2025 କି ଆପଣମାନଙ୍କର ଏଜ୍ ହେଇଥିବା ଦରକାର। ତାପରେ ଆପଣମାନଙ୍କର ଏ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଇଛି ନା ପଞ୍ଚମ ଶ୍ରେଣୀ ପାସ୍। ଆଉ କିଛି ନୁହେଁ, ବାସ୍ ଆପଣମାନଙ୍କର ପଞ୍ଚମ ଶ୍ରେଣୀ ପାସ୍ ଦେଇଛି। ପ୍ରାର୍ଥୀ ଓଡ଼ିଆ ଭାଷା ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଆଉ ଆପଣମାନେ ସ୍ୱାସ୍ଥ୍ୟରେ ବିକଳାଙ୍ଗ ନ ହୋଇଥିବା ଦରକାର। ଆପଣମାନେ କୌଣସି ଆପଣମାନଙ୍କର ଉପରେ କୌଣସି କେସ୍ ନ ହୋଇଥିବା ଦରକାର, ଫୌଜଦାରୀ କେସ୍ ନ ହୋଇଥିବା ଦରକାର। ଏ ଜିନିଷ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ ଯେଉଁ ଦେଇଛି, ଆପ୍ଲାଏ ପାଇଁ ଆପଣମାନଙ୍କର କ'ଣ ଦେଇଛି? ଆପଣମାନଙ୍କର ଆପ୍ଲାଏ ପାଇଁ ଆପଣ ଯେଉଁ ପଠେଇବେ ଫର୍ମ, ତା ପାଇଁ ଆପଣମାନଙ୍କର କ'ଣ ଦେଇଛି? ଆବାସିକ ପ୍ରମାଣପତ୍ର ମାନେ ରେସିଡେନ୍ସ ସାର୍ଟିଫିକେଟ୍, ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଚାରିଟା ଆପଣମାନଙ୍କର ପାସପୋର୍ଟ ଫଟୋ ଲାଗିବ, ଆଉ ଜାତି ପ୍ରମାଣପତ୍ର କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଉ ବୈଷୟିକତା ପ୍ରମାଣପତ୍ର ନକଲ। ତା ମାନେ ଆପଣମାନେ ଯେଉଁ ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି, ମନେକର ଜଣକୁ କାର୍ପେଣ୍ଟରର କାମ ଜଣା ଅଛି। କାର୍ପେଣ୍ଟରର ଯେଉଁମାନଙ୍କୁ ଜଣା ଥାଏ, ସେଠି ତାଙ୍କର ସାର୍ଟିଫିକେଟ୍ କେଉଁଠି ବାହାରେ ନା ଆଇଟିଆଇ ସେଣ୍ଟରରେ ସେମାନଙ୍କ ସାର୍ଟିଫିକେଟ୍ ବାହାରେ। ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି, ସେମାନେ ତାର ନକଲ, ମତଲବ ତାର ଜେରକ୍ସ ଦେଇପାରିବ। ଯଦି ନ ଅଛି ବି କିଛି କଥା ନାହିଁ। ଚାଳକ ପ୍ରମାଣପତ୍ର, ଯେଉଁମାନଙ୍କ ପାଖରେ ଡିଏଲ୍ ଅଛି, ସେମାନେ ଡିଏଲ୍ ବି ଦେଇପାରିବ। ସେମାନଙ୍କ ପାଇଁ ବେଶୀ ବେନିଫିଟ୍ ଅଛି। ଆଉ ଏଇ ଜିନିଷ ଆପଣମାନେ ଅରିଜିନାଲ୍ ଦେବା କୌଣସି ଦରକାର ନାହିଁ। ୟାର ଆପଣମାନେ କ'ଣ ଦେବେ ଯେ ଜେରକ୍ସ। ଆପଣମାନେ ୟାର କେବଳ ଜେରକ୍ସ ଦେବେ, ଆଉ କିଛି ନୁହେଁ। ଅରିଜିନାଲ୍ ଯେବେ ଡକୁମେଣ୍ଟ ଚେକ୍ ପାଇଁ ଯିବେ, ସେଇ ସମୟରେ ଆପଣମାନଙ୍କର ଅରିଜିନାଲ୍ ଲାଗିବ। ଏଠି ଜିଲ୍ଲା ମାନେ ଆପଣମାନେ ଏ ଫର୍ମ କେଉଁଠୁ ପାଇବେ? ମୁଁ ଏ ଜିନିଷ ଭିଡ଼ିଓ ଡେରିରେ ଅପଲୋଡ଼ କରିବାର ଏଇଆ କାରଣ ଯେ ମୁଁ ସମସ୍ତଙ୍କୁ ଠିକ୍ ଇନଫର୍ମେସନ୍ ଦେବାକୁ ଚାହୁଁଛି। ୟାର ଆପଣମାନଙ୍କର ମୁଁ ନିଜେ ଫୋନ୍ କରିଥିଲି କଳାହାଣ୍ଡି ହେଡ଼କ୍ୱାର୍ଟର ଥାନାକୁ। ସେଥିରେ ସେମାନେ କହିଲେ କି ସେମାନଙ୍କର ଏ ଯେଉଁ ଫର୍ମ ଅଛି, ସେ ଥାନାରେ ମିଳୁଛି। ସେ ଥାନାକୁ ଯାଇକି ଆପଣମାନେ, ଯଦି କେହି ଆପଣମାନଙ୍କର ଥାନାରେ ଚିହ୍ନା ଅଛନ୍ତି, ଏ ଫର୍ମ ମଗେଇ ପାରିବ ବା ଏ ବିଷୟରେ ଆପଣମାନେ ଡିଟେଲ୍ସରେ ସେଠୁ ବୁଝିପାରିବ। ଆଉ ବାକି ଯେଉଁମାନେ ରହିଛ, ସେମାନେ ନିଜ ନିଜର ପାଖ ଆଖ ଥାନାରେ ବି ବୁଝାବୁଝି କରୁଥାଅ, ସେମାନଙ୍କ ପାଖକୁ ବି ଏହାର ଫର୍ମ ଆସିଥାଇପାରେ। ଏବେ ପର୍ଯ୍ୟନ୍ତ ତ ନୋଟିସ୍ ଅଫିସିଆଲି ବାକି ଥାନାରେ କିଛି ଦେଇନାହିଁ, କିନ୍ତୁ। କାହାର ବି ନୋଟିସ୍ ଆସିଥାଇପାରେ। ତେଣୁକରି ଆପଣମାନେ ବାର ବାର ଚେକ୍ କରୁଥାନ୍ତୁ ଆଉ ସେଠୁ ଫର୍ମ ବାହାରିବ। ସେ ଫର୍ମ ଆଉ ଯେଉଁ ଡକୁମେଣ୍ଟ ମୁଁ କହିଲି, ସେ ଡକୁମେଣ୍ଟ ଆଣିକି ଫର୍ମ ପକାନ୍ତୁ। ଯଦି ୟା ବ୍ୟତୀତ ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତେବେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ରହୁଛି, ଜୟ ହିନ୍ଦ।